ହ୍ୟାଲୋ ପିଲାମାନେ ଅଲିଭା ଦ୍ୱୀପ ଶିକ୍ଷା କେନ୍ଦ୍ରରେ ଆମ ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ଷଷ୍ଠ ଶ୍ରେଣୀର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ରିଙ୍କୁ। ପିଲାମାନେ ଆଜି ଆମେ ପଢ଼ିବା ସମୀକରଣର ପାଠ। କ'ଣ ପଢ଼ିବା? ସମୀକରଣର ପାଠ, ସମୀକରଣ। ପିଲାମାନେ ସମୀକରଣର ମିଶାଣ ପ୍ରଣାଳୀର ସମାଧାନ କେମିତି ହୁଏ ଦେଖ। ପିଲାମାନେ ବହୁତ ସାରା ପାଠ ତୁମେମାନେ ଜାଣିଥିବ, ବଟ୍ ଫିର୍ ବି କିଛିଟା ଜିନିଷ ଅଛି ଯେଉଁଗୁଡ଼ା ତୁମେ ନଜରଅନ୍ଦାଜ କରିଦେଇଥାଉ, ଆଉ ସେ ଜିନିଷଟାକୁ ଆମେ ଆଜି ହାଇଲାଇଟ୍ କରିବା। ହେଲା, ମନେକର ପିଲାମାନେ ଗୋଟେ ସଂଖ୍ୟା ଦେଇଛି ଏକ୍ସ ମିଶାଣ ଦୁଇ ସମାନ କେତେ? ପାଞ୍ଚ। ଏକ୍ସ ମିଶାଣ ଦୁଇ ସମାନ କେତେ ହେଲା? ପାଞ୍ଚ। ତାହେଲେ ଏଇଟାକୁ ଆମେ କେମିତି, ଏକ୍ସର ମୂଲ୍ୟ କେତେ ହେବ, ଏକ୍ସ ମୂଲ୍ୟ କେତେ ହେଲେ? ଏଠି ଦେଖ ସହଜରୁ ତୁମେ ଗୋଟେ ଛୋଟ ପିଲା ବି ଜାଣିପାରିବେ ଯେ ତିନି ମିଶାଣ ଦୁଇ ହେଲେ ପାଞ୍ଚ ହେବ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ହେବ? ଏକ୍ସ ଇଜ୍ ଇକ୍ୱାଲ୍ ଟୁ ତିନି। ଦେଖ ପିଲାମାନେ ଏଟାକୁ ସମାଧାନ କେମିତି କରାଯିବ। ହେଲା, ତ ପିଲାମାନେ ଏଇଠି ଦେଖ ଏକ୍ସ ମିଶାଣ ଦୁଇଟା ସସମାନ ଚିହ୍ନର ଆରପଟକୁ ଦେଇ ଦିଆହେବ। ସସମାନ ଚିହ୍ନର ଆରପଟକୁ ଗଲା ପରେ ମିଶାଣ ଦୁଇଟା କ'ଣ ହେଇଯିବ ନା? ଫେଡ଼ାଣ ଦୁଇ। ହେଲା, ଫେଡ଼ାଣ ଦୁଇ ହେଇଗଲେ କେତେ ହେଲା? ତାପରେ ପାଞ୍ଚ ଫେଡ଼ାଣ ଦୁଇ କରିଦେଲେ ଆମର ଏକ୍ସ ଇଜ୍ ଇକ୍ୱାଲ୍ ଟୁ ତିନି। ଦେଖ ପିଲାମାନେ ଗୋଟେ ନିୟମ, ପ୍ରଥମ ନିୟମ ଏଠି ପଡ଼ିଲେ ଏଇ ଯେଉଁ ମିଶାଣ ଦୁଇଟା ଯେତେବେଳେ ଆମର ଆରପଟକୁ ଗଲା ସେଇଟା କ'ଣ ହେଇଗଲା? ଫେଡ଼ାଣ ଦୁଇ। ହେଲା, କେଉଁ ଆରପଟକୁ ଗଲା ନା ସମାନ ଚିହ୍ନର ଆରପଟକୁ। ହେଲା, ଦେଖ ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଏକ୍ସ ଫେଡ଼ାଣ ଦୁଇ ଇଜ୍ ଇକ୍ୱାଲ୍ ଟୁ ଆଠ। ମାନେ କେତେରୁ ଦୁଇ ଫେଡ଼ାଣ କଲେ ଆଠ? ପିଲାମାନେ ସମସ୍ତେ କହିପାରିବେ ଦଶ, କିନ୍ତୁ ସମୀକରଣରେ କେମିତି ସମାଧାନ କରିବା ପିଲାମାନେ? ନା, ଏକ୍ସ ଏଇ ଯେଉଁ ବାମ ପଟରେ ଫେଡ଼ାଣ ଦୁଇଟା ଅଛି ସଂଖ୍ୟାଟାକୁ ଆରପଟକୁ ନେଇଯିବା, ତାହେଲେ କ'ଣ ହେବ? ଫେଡ଼ାଣଟା ହେଇଯିବ କ'ଣ? ମିଶାଣ ଏବେ ଆଠ ମିଶାଣ ଦୁଇ, ତାହେଲେ କ'ଣ ହେଇଯିବ? ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଆଠ ମିଶାଣ ଦୁଇ ଯେ ପିଲାମାନେ ଦଶ। ତାହେଲେ ପିଲାମାନେ ଦଶ ଫେଡ଼ାଣ ଦୁଇ ଇଜ୍ ଇକ୍ୱାଲ୍ ଟୁ ଆଠ, ଏକ୍ସର ମୂଲ୍ୟ ଦଶ ପାଇଗଲ ନା? ଓକେ, ଶୁଣା ଛୁଆ, ଏବେ ଆଉ ଗୋଟେ ପିଲାମାନେ ପାଠ କରିବା। ଏକ୍ସ ମିଶାଣ ପାଞ୍ଚ ଇଜ୍ ଇକ୍ୱାଲ୍ ଟୁ ଦଶ। ତ ପିଲାମାନେ ଦେଖ ଏଠି କ'ଣ ହେବ? ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଦଶ ଫେଡ଼ାଣ ପାଞ୍ଚ। ମାନେ ଏକ୍ସର ମୂଲ୍ୟ କେତେ ହେଇଯିବ ଏଠି ପିଲାମାନେ? ଦଶ ଫେଡ଼ାଣ ପାଞ୍ଚ ପାଞ୍ଚ। ଦେଖ ପିଲାମାନେ ଏଠି କ'ଣ ହେଲା ନା, ଏଠି ମିଶାଣ ପାଞ୍ଚ ଥିଲା ଆରପଟକୁ ଗଲା ଯେ ଆମର ହେଇଗଲା ଫେଡ଼ାଣ ପାଞ୍ଚ। ହେଲା, ସେମିତି ଦେଖ ପିଲାମାନେ ଦୁଇ ଫେଡ଼ାଣ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ପାଞ୍ଚ। ତାହେଲେ ଏଠି ଏକ୍ସର ମୂଲ୍ୟ କ'ଣ? ଦେଖ ପିଲାମାନେ ଏଠି ଏକ୍ସରେ ମାଇନସ୍ ଚିହ୍ନଟା ଅଛି, ତାହେଲେ କ'ଣ କରିବା? ଏକ୍ସଟା ଆମେ ଆରପଟକୁ ନେଇଯିବା। ଏକ୍ସଟା କ'ଣ କରିବା? ଆରପଟକୁ ନେଇଯିବା। ତାହେଲେ ଦୁଇ ଇଜ୍ ଇକ୍ୱାଲ୍ ଟୁ ପାଞ୍ଚ ମିଶାଣ ଏକ୍ସ, ଏତିକି ଜାଣିପାରିଲ? ତ ପିଲାମାନେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ପାଞ୍ଚଟା ଏପଟକୁ ଆସିବ, ପାଞ୍ଚର ପଛପଟେ ଦେଖ କିଛି ଚିହ୍ନ ନାହିଁ ମାନେ ମିଶାଣ ଅଛି, ଦୁଇ ଫେଡ଼ାଣ ପାଞ୍ଚ। ତାହେଲେ ପିଲାମାନେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ତିନି। ଓକେ, ଠିକ୍ ଅଛି ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଦେଖ। ଦୁଇ ଫେଡ଼ାଣ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଦୁଇ। ଏଇଠି ଦେଖ ପିଲାମାନେ ଏକ୍ସରେ ମାଇନସ୍ ଅଛି, ତାହେଲେ ଏକ୍ସଟାକୁ ଆଗେ ମିଶାଣ କରିବା। ତାହେଲେ ଦୁଇ ଶେଷ ମାନେ ମାଇନସ୍ ଦୁଇ ମିଶାଣ ଏକ୍ସ। ତାହେଲେ ପିଲାମାନେ କ'ଣ ହେବ? ଏଇ ମାଇନସ୍ ଦୁଇଟା ଆରପଟକୁ ପଳେଇ ଆସିଲେ କ'ଣ ହେବ? ମିଶାଣ ଦୁଇ ହେଇଯିବ। ତାହେଲେ ଦୁଇ ମିଶାଣ ଦୁଇ ଇଜ୍ ଇକ୍ୱାଲ୍ ଟୁ ଏକ୍ସ। ତାମାନେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ଦୁଇ ମିଶାଣ ଦୁଇ ଯେ ଚାରି। ଜାଣିପାରୁଛ ନା ପିଲାମାନେ ଉତ୍ତର କେମିତି ବାହାରୁଛି? ତାପରେ ଆଉ ଗୋଟେ ଦେଖ, ସାତ ଫେଡ଼ାଣ ମାଇନସ୍ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଦଶ। ଦେଖ ପିଲାମାନେ ଦୁଇଟା ଚିହ୍ନ ଯେତେବେଳେ ଦେଇଥିବ, ପିଲାମାନେ ଆଗରୁ ବି ପଢ଼ାଇଲା ବେଳେ ମୁଁ କହିଛି
दुटा चिन्ह काटी माइनस सामान चिन्ह दिन मिशाण हो अलग चिन्ह दिन फेराण हो कौन हो सात मिशाण एक्स इज इक्वल टू दस ताल पिला माने एक्स इज इक्वल टू कैसे हम एक्स इज इक्वल टू दस प्रेरण सात ताने एक्स इज इक्वल टू तीन जानी पार्छ पिला माने वेरी गुड बर्तमान पिला माने आउ गोटे क्वेश्चन देखा एक्स प्रेरण पांच इज इक्वल टू माइनस दस ताने एक्स रो मूल्य देखो पिला माने एठी देखो एक्स एटा माइनस अच्छे आर पुर कौन हो प्लस हो एक्स इज इक्वल टू माइनस दस मिशाण माइनस दस मिशाण पाँच कौन हो पिला माने माइनस पाँच कौन ना अलग अलग चिन्ह थी आम कौन हुए फेराण हो सारापुर कह चिन्ह रही बड़ संख्यार चिन्हटा रही बड़ संख्यार चिन्ह फेराण थी फेराण एक्स इज इक्वल टू माइनस पाँच देख पे भी तुम चाहिए प्रमाण कर देख माइनस एक्स जगार के माइनस पाँच माइनस पाँच माइनस पाँच माइनस पाँच के माइनस दस ना देख प्रथम उत्तरटा आसूँ ना डाण पटा सामान होटा तमाने उत्तर सामान अच्छी आम समाधान ठीक बाहर करके पाने समीकरण को लेकिन पाठ आज सरला पुणी देखा किसी नुआ क्वेश्चन सहित परवर्ती क्लास परवर्ती वीडियो धन्यवाद पाने।